ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ୟୁଟ୍ୟୁବ କ୍ଲାସରେ। ପିଲାମାନେ ଆଜି ଆମେ ଆଲୋଚନା କରିବା ପ୍ଲସ୍ ଟୁ ସେକେଣ୍ଡ ଇୟର ଆର୍ଟ୍ସ ପଲିଟିକାଲ ସାଇନ୍ସ ୟୁନିଟ୍ 2 ର ଚାପ୍ଟର 3 ଯାହା ନାଁ ହେଉଛି ଭାରତରେ ସଂଘବାଦ ବ୍ୟବସ୍ଥା। ତେବେ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ କ୍ଲାସରେ ଆମେ ଜାଣିବା କେନ୍ଦ୍ର ରାଜ୍ୟ ମଧ୍ୟରେ ଗଢ଼ି ଉଠିଥିବା ବ୍ୟବସ୍ଥାପିକା ସମ୍ପର୍କ ସମ୍ବନ୍ଧରେ ବିଶଦ ବିବରଣୀ। ପିଲାମାନେ ଭାରତ ଏକ ସଂଘୀୟ ରାଷ୍ଟ୍ର। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଉତ୍ତମ ସମ୍ପର୍କ ଓ ସମନ୍ୱୟ ଆଣିବା ପାଇଁ ସମ୍ବିଧାନର ପ୍ରଣେତାମାନେ ସମ୍ବିଧାନର ଏକାଦଶ ଓ ଦ୍ୱାଦଶ ଭାଗରେ 3 ଗୋଟି ସମ୍ପର୍କ ଆଲୋଚନା କରିଛନ୍ତି। କାହା କାହା ମଧ୍ୟରେ? କେନ୍ଦ୍ର ରାଜ୍ୟ ମଧ୍ୟରେ। କେଉଁ ଭାଗ? ଏକାଦଶ ଦ୍ୱାଦଶ ଭାଗରେ। ସମ୍ପର୍କ ନା କ'ଣ? ବ୍ୟବସ୍ଥାପିକା ସମ୍ପର୍କ, ଯାହାକୁ ଆମେ କହିପାରିବା ଲେଜିସ୍ଲେଟିଭ ରିଲେସନ। ସେକେଣ୍ଡ କ'ଣ? ସାର୍ ପ୍ରଶାସନିକ ସମ୍ପର୍କ ବା ଆଡମିନିଷ୍ଟ୍ରେଟିଭ ସମ୍ପର୍କ। ଥାର୍ଡ ୱାନ୍ କ'ଣ? ଫାଇନାନ୍ସିଆଲ ରିଲେସନ ବା ଆର୍ଥିକ ସମ୍ପର୍କ। ତେବେ ଚାଲ ଦେଖିବା କେନ୍ଦ୍ର ରାଜ୍ୟ ମଧ୍ୟରେ ଗଢ଼ି ଉଠିଥିବା ବ୍ୟବସ୍ଥାପିକା ସମ୍ପର୍କିତ କିଛି ଆଲୋଚନା। ଦେଖ ପିଲାମାନେ, ତ ଏଠି କ୍ଲିୟର ଲେଖିଦେଇଛି କେନ୍ଦ୍ର ରାଜ୍ୟ ମଧ୍ୟରେ ଗଢ଼ି ଉଠିଥିବା ବ୍ୟବସ୍ଥାପିକା ସମ୍ପର୍କ ସମ୍ବିଧାନର ଏକାଦଶ ଭାଗ ଏବଂ ପ୍ରଥମ ଅଧ୍ୟାୟ। ପିଲାମାନେ ମନେ ରଖିବ, ପ୍ରଥମ ଅଧ୍ୟାୟ ଫାର୍ଷ୍ଟ ଚାପ୍ଟର ଏକାଦଶ ଭାଗ ଏବଂ ଧାରା କେତେ? 245 ରୁ 55 ଧାରା ମଧ୍ୟରେ ଆଲୋଚନା କରାଯାଇଛି। କୋଉ ସମ୍ପର୍କ? ବ୍ୟବସ୍ଥାପିକା ସମ୍ପର୍କ। ଏଥି ସହିତ ସମ୍ବିଧାନର 7ମ ଅନୁସୂଚୀ ଓ 246 ଧାରା Article 246 and 7th schedule of the Indian Constitution describe the distribution of power between union and state government। କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନକୁ ଆଧାର କରି 3 ଗୋଟି ତାଲିକା ପ୍ରସ୍ତୁତ କରାଯାଇଛି। ତ ତାଲିକା ନା କ'ଣ? ଗୋଟେ ହେଉଛି ପିଲାମାନେ କେନ୍ଦ୍ର ତାଲିକା, ସେକେଣ୍ଡ ହେଉଛି ପିଲାମାନେ ରାଜ୍ୟ ତାଲିକା, ଥାର୍ଡ ହେଉଛି ଯୁଗ୍ମ ତାଲିକା ବା ମେଟ୍ ତାଲିକା। ତାକୁ ଯଦି ଆମେ ଇଂରାଜୀ କହିବା ୟୁନିୟନ ଲିଷ୍ଟ, ଷ୍ଟେଟ ଲିଷ୍ଟ ଆଣ୍ଡ କନକରେଣ୍ଟ ଅର ଜଏଣ୍ଟ ଲିଷ୍ଟ। ତେବେ କେନ୍ଦ୍ର ତାଲିକା ଉପରେ ଆମେ ଡିସ୍କସନ କରିବା। ଦେଖ ପିଲା, ଏହି ତାଲିକାରେ ବର୍ତ୍ତମାନ 99 ଗୋଟି ବିଷୟ ଅଛି। ଇଟ୍ କଣ୍ଟେନ୍ସ 99 ସବଜେକ୍ଟ ବିଫୋର ଇଟ୍ ୱାଜ 97 ସବଜେକ୍ଟ। କେନ୍ଦ୍ର ତାଲିକାରେ ଅତୀତରେ 97ଟି ବିଷୟ ଥିଲା, ଏବେ 99 ଗୋଟି ବିଷୟ, ବା କେହି ବି 100ଟି ବିଷୟ କହିଲେ ଭୁଲ ହେବ ନାହିଁ। ତେବେ କେନ୍ଦ୍ର ତାଲିକା କ'ଣ? ଦେଖ ପିଲାମାନେ, ଯେଉଁ ତାଲିକାରେ ଅନ୍ତର୍ଭୁକ୍ତ ପ୍ରସଙ୍ଗକୁ ନେଇ କେନ୍ଦ୍ର ସଂସଦ ହିଁ ଏକାନ୍ତ ଆଇନ ପ୍ରଣୟନ କରିପାରିବ, those subjects which are mentioned in a union list, the parliament has the right authority to make law over the subject। ତ ସେ ବିଷୟ ସବୁ କ'ଣ? ଯେଉଁ ବିଷୟକୁ ନେଇକି ସଂସଦ ଆଇନ ତିଆରି କରିପାରିବ। ଦେଖ ପିଲାମାନେ, ପ୍ରତିରକ୍ଷା ବା ଡିଫେନ୍ସ, ପରମାଣୁ ଶକ୍ତି ଆଟମିକ ଏନର୍ଜି, ଯୁଦ୍ଧ ବା ୱାର, ନାଗରିକତ୍ୱ ସିଟିଜେନସିପ, ରେଳବାଇ ରେଲୱେ, ଟେଲିକମ୍ୟୁନିକେସନ ଡାକ ତାର ବିଭାଗ, କୂଟନୈତିକ ପ୍ରତିନିଧି ଡିପ୍ଲୋମାଟିକ ରିପ୍ରେଜେଣ୍ଟେଟିଭ, ତାପରେ ବିମାନ ଚଳାଚଳ, ଦୂରଦର୍ଶନ, ଓକେ ପିଲାମାନେ, ଦୂରଦର୍ଶନ, ଆକାଶବାଣୀ, ମୁଦ୍ରା, ଇଣ୍ଟରଷ୍ଟେଟ ଟ୍ରେଡିଂ ବା ବିଜନେସ, ରିଜର୍ଭ ବ୍ୟାଙ୍କ, ବ୍ୟାଙ୍କ ଗଠନ ନିୟନ୍ତ୍ରଣ, ତାପରେ ଆପଣଙ୍କ ଆୟକର, କେନ୍ଦ୍ରୀୟ ଅବକାରୀ ଶୁଳ୍କ ବା କେନ୍ଦ୍ରୀୟ ଅବକାରୀ କର ଏବଂ ସୁପ୍ରିମକୋର୍ଟର ଗଠନ। ଇଏ ହେଉଛି ପିଲାମାନେ କେନ୍ଦ୍ର ତାଲିକାରେ ଅନ୍ତର୍ଭୁକ୍ତ କେତେ ଗୁଡ଼ିଏ ଜାତୀୟ ସ୍ୱାର୍ଥ ପ୍ରସଙ୍ଗ ବା ବିଷୟ। ପିଲେ ବୁଝିହେଲା? ଦେନ୍ ଆମେ ଯିବା ପିଲାମାନେ, ଆଉ ଗୋଟେ ଜିନିଷ ମନେ ରଖିବ, କେନ୍ଦ୍ର ତାଲିକାକୁ ଆମେ ଲିଷ୍ଟ 1 ବୋଲି କହିପାରିବା ବା ଆଇ କହିପାରିବା। କ୍ଲିୟର ହେଇଗଲା? ଦେନ୍ ଆମେ ଦେଖିବା ରାଜ୍ୟ ତାଲିକା। ତ ରାଜ୍ୟ ତାଲିକାକୁ ଆମେ ଲିଷ୍ଟ 2 ବୋଲି କହିପାରିବା। ଲିଷ୍ଟ ଆଇ ବା 1 ହେଉଛି ଆପଣଙ୍କ କେନ୍ଦ୍ର ତାଲିକା, ଲିଷ୍ଟ ଡବଲ ଆଇ ବା 2 ହେଉଛି ରାଜ୍ୟ ତାଲିକା। ରାଜ୍ୟ ତାଲିକାରେ ବର୍ତ୍ତମାନ 61 ଗୋଟି ବିଷୟ ଅଛି। ଇଟ୍ କଣ୍ଟେନ୍
61 subject. Before it was 66 items. ଏଥିରେ 64 ଗୋଟି ବିଷୟ ଥିଲା। ତେବେ ରାଜ୍ୟ ତାଲିକାରେ ଅନ୍ତର୍ଭୁକ୍ତ ପ୍ରସଙ୍ଗକୁ ନେଇ ରାଜ୍ୟର କିଏ ପିଲାମାନେ ବିଧାନସଭା ବା ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ହିଁ ଲ ବନେଇ ପାରିବେ। ତେବେ ରାଜ୍ୟ ତାଲିକାରେ କଣ ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଦେଖ ପିଲାମାନେ, ପୋଲିସ, ବନ୍ଦିଶାଳା, ସ୍ଥାନୀୟ ସରକାର ବା ଯୋଉ ଲୋକାଲ ଗଭର୍ଣ୍ଣମେଣ୍ଟ, ଏଗ୍ରିକଲଚର କୃଷି, ଜଳସେଚନ ଇରିଗେସନ, ମତ୍ସ୍ୟ ଫିସରୀ, ଭୂ ରାଜସ୍ୱ ଯୋଉ ଲ୍ୟାଣ୍ଡ ରେଭିନ୍ୟୁ, ତାପରେ ଇଲେକ୍ଟ୍ରିସିଟି ବିଦ୍ୟୁତ କର, ବିକ୍ରି କର ଯୋଉ ସେଲ୍ ଟ୍ୟାକ୍ସ, ତାପରେ ଯୋଉ ଟ୍ରାନ୍ସପୋର୍ଟ ଟ୍ୟାକ୍ସ ବା ଯୋଉ ଟ୍ରାନ୍ସପୋର୍ଟ ସେସ୍ ବା ଆପଣଙ୍କ ପରିବହନ ଟିକସ, ରାଜ୍ୟ କର୍ମଚାରୀ ମାନଙ୍କ ବେତନ ଓ ଭତ୍ତା, ପେନସନ ଆଉ ନାଟ୍ୟଶାଳ, ଏ ପ୍ରମୁଖ ପ୍ରସଙ୍ଗ ରାଜ୍ୟ ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି। ଦେନ୍ ନେକ୍ସଟ ଦେଖିବା ପିଲାମାନେ ଯୁଗ୍ମ ତାଲିକା। ଯୁଗ୍ମ ତାଲିକାକୁ ଆମେ ଅନ୍ୟ ନାମରେ ପିଲାମାନେ ମିଳିତ ତାଲିକା କହିପାରିବା। ତାର ଯଦି ଆମେ ଇଂରାଜୀ ଅର୍ଥ ବୁଝିବା ଜଏଣ୍ଟ ଲିଷ୍ଟ ଅର୍ କନକରେଣ୍ଟ ଲିଷ୍ଟ। ତ ଏହି ତାଲିକାରେ 52 ଗୋଟି ବିଷୟ ବର୍ତ୍ତମାନ ଅଛି, କିନ୍ତୁ ଏହା ପୂର୍ବରୁ ଇଟ୍ ୱାଜ 47 ସବଜେକ୍ଟ ଅଣ୍ଡର ଦି ଜଏଣ୍ଟ ଲିଷ୍ଟ। ତେବେ ଯୁଗ୍ମ ତାଲିକାକୁ ଯେଉଁ ତାଲିକାରେ ଅନ୍ତର୍ଭୁକ୍ତ ପ୍ରସଙ୍ଗକୁ ନେଇ ବୋଥ ୟୁନିୟନ ଆଣ୍ଡ ଷ୍ଟେଟ ଗଭର୍ଣ୍ଣମେଣ୍ଟ କ୍ୟାନ୍ ଜଏଣ୍ଟଲି ମେକ୍ ଲ, ଉଭୟ କେନ୍ଦ୍ର ରାଜ୍ୟ ସରକାର ମିଶି ଆଇନ ପ୍ରଣୟନ କରିପାରିବେ। ଯଦି ଆଇନ ପ୍ରଣୟନ ସମ୍ପର୍କକୁ ଆଇନ ପ୍ରଣୟନ ପ୍ରକ୍ରିୟାକୁ ନେଇ ଉଭୟ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ହେବ, ତାହେଲେ କେନ୍ଦ୍ର ନିଷ୍ପତ୍ତି ବଳବତ୍ତର ରହିବ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ପ୍ରସଙ୍ଗକୁ ନେଇ। ପିଲାମାନେ ଏଇଗୁଡ଼ିକ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଥାଏ ଯାହାକୁ ନେଇ ପରୀକ୍ଷାରେ ପ୍ରଶ୍ନ ବି ଆସେ। ତେବେ ଯୁଗ୍ମ ତାଲିକାରେ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି ଦେଖ ବା ବିଷୟ ଅଛି? ବିବାହ ଛାଡ଼ପତ୍ର, ଶିକ୍ଷା, ଜଙ୍ଗଲ ଔଷଧ, ଅର୍ଥନୈତିକ ସାମାଜିକ ଯୋଜନା, ପରିବାର ନିୟନ୍ତ୍ରଣ, ସମ୍ବାଦପତ୍ର, ବନ୍ୟଜନ୍ତୁ ସୁରକ୍ଷା, ନିଶା ଦ୍ରବ୍ୟ, ଜନ୍ମ ମୃତ୍ୟୁ ସାମ। So all these subject comes under the joint list or control list in which both the union and state government can make law over that items. ପିଲେ ବୁଝିଲା ତିନୋଟି ତାଲିକା, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା। ପିଲାମାନେ ଏଇ ଯୋଉ ତାଲିକା ଆସିଲା, এই ক্ষমতা বন্টন ଯୋଉ ତିନିଟା ତାଲିକାର ଆଇଡିଆ ଆସିଲା ଆପଣଙ୍କ ଅଷ୍ଟ୍ରେଲିଆ ଓ କାନାଡା ଦେଶର ସାମ୍ବିଧାନିକ ଢାଞ୍ଚାରେ ତିନି ଗୋଟି ତାଲିକା ପ୍ରସ୍ତୁତ କରାଯାଇଛି। Three major lists have been prepared under the structure of Australian and Canadian constitution. ପିଲେ ବୁଝିଲା ତିନୋଟି ତାଲିକା, କେନ୍ଦ୍ର, ରାଜ୍ୟ ଆଉ ଗୋଟେ ଯୁଗ୍ମ ତାଲିକା। ତ ଏ ତିନିଟା ତାଲିକାରେ ଅନ୍ତର୍ଭୁକ୍ତ ହୋଇନଥିବା ବିଷୟ ଗୁଡ଼ିକ ଆମେ କୋଉଠି ପାଇବା? ଅବକ୍ଷିପ୍ତ କ୍ଷମତା। ପିଲାମାନେ ଅବକ୍ଷିପ୍ତ କ୍ଷମତା ବା ଅବଶିଷ୍ଟ କ୍ଷମତା ବା ବଳକା କ୍ଷମତା, ତାକୁ ଆମେ ବି କହିପାରିବା ଇଂରାଜୀ କଣ ପିଲାମାନେ? ରେସିଡୁଆରୀ ପାୱାର। ପିଲାମାନେ ମୁଁ ଟିକେ କ୍ଲିୟର କରିଦଉଛି। RESIDUARY। তো ଉପରୋକ୍ତ ତିନୋଟି ତାଲିକାରେ ଅନ୍ତର୍ଭୁକ୍ତ ହୋଇନଥିବା ବିଷୟ ଗୁଡ଼ିକ ଅବଶିଷ୍ଟ, ଅବକ୍ଷିପ୍ତ ବା ବଳକା ତାଲିକାରେ ନ୍ୟସ୍ତ ଥାଏ। So Article 248 of the Indian Constitution describes the residuary power is vested in the hands of the Parliament. ପରୀକ୍ଷାରେ ଆସେ ଯେ ସମ୍ବିଧାନର କେଉଁ ଧାରାରେ ଅବଶିଷ୍ଟ ବା ଅବକ୍ଷିପ୍ତ ବା ରେସିଡୁଆରୀ ପାୱାର ଭାରତରେ କାହାକୁ ଦିଆଯାଇଛି? ତ ଆଖି ବୁଝିକି ଉତ୍ତର କଣ ଲେଖିବ? ସଂସଦ। ବଟ୍ ଇନ୍ ଆମେରିକା ଯୋଉଠି ସଂଘବାଦର ଜନ୍ମ ହୋଇଛି, ଦ ରେସିଡୁଆରୀ ପାୱାର ଇଜ ଭେଷ୍ଟେଡ୍ ଇନ୍ ଦ ହ୍ୟାଣ୍ଡସ୍ ଅଫ୍ ଦି ଫେଡରାଲ ୟୁନିଟ୍ସ। ଆମେରିକାରେ କଣ ହୁଏ ନା ଅବକ୍ଷିପ୍ତ କ୍ଷମତା କାହା ହସ୍ତରେ? ଆପଣଙ୍କର ରାଜ୍ୟ ମାନଙ୍କର ହସ୍ତରେ। ପିଲେ ବୁଝିଲା କେନ୍ଦ୍ର ରାଜ୍ୟର ବ୍ୟବସ୍ଥାପିକା ସମ୍ପର୍କକୁ ନେଇକି ଆମେ ଆଲୋଚନା କରୁଛୁ। ଦେଖ ପିଲାମାନେ 249 ଆର୍ଟିକଲ କଣ ଦେଇଛି? ରାଜ୍ୟସଭାର ପ୍ରସ୍ତାବ ସମ୍ବିଧାନର 249 ଧାରା ଅନୁସାରେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ
ରାଜ୍ୟସଭାର 2/3 ସଭ୍ୟଙ୍କ ସମର୍ଥନ କ୍ରମେ ଏକ ପ୍ରସ୍ତାବ ଗୃହୀତ ତାଲିକାଭୁକ୍ତ ବିଷୟଗୁଡ଼ିକ ମଧ୍ୟରୁ ସଂସଦ ଆଇନ ପ୍ରଣୟନ କରିବା ପାଇଁ କ୍ଷମତାପ୍ରାପ୍ତ ହୁଏ। ଏହି ଆଇନଟି ସାରା ରାଜ୍ୟ ପାଇଁ ଲାଗୁ ହୁଏ। ମାତ୍ର ଗୃହୀତ ପ୍ରସ୍ତାବଟି 1 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହେ। ରାଜ୍ୟସଭା ଚାହିଁଲେ ଏ ପ୍ରସ୍ତାବ ବା ଏହି ଆଇନକୁ 1 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିପାରେ। ତାମାନେ କଣ ପିଲାମାନେ? ତ ସଂସଦ ସଦନ ଦୁଇଟି, ଗୋଟେ ହଉଛି ରାଜ୍ୟସଭା ଆଉ ଗୋଟେ ହଉଛି ପିଲାମାନେ କୋଉ ସଭା? ଲୋକସଭା। ତ ରାଜ୍ୟସଭା ଯଦି ଜାତୀୟ ସ୍ୱାର୍ଥ ପାଇଁ ମାନେ ରାଜ୍ୟମାନଙ୍କ ସ୍ୱାର୍ଥ ପାଇଁ ରାଜ୍ୟସଭା ଯଦି 2/3 ସଭ୍ୟଙ୍କ ସମର୍ଥନରେ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ଏକ ବିଷୟ ପାଇଁ ସଂସଦରେ ପ୍ରସ୍ତାବ ଆଗତ କରେ, ତେବେ ରାଜ୍ୟସଭାର ଏ ପ୍ରସ୍ତାବକୁ ଆଧାର କରି ସଂସଦ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ ଏବଂ ଏହି ଆଇନ ସାରା ରାଜ୍ୟ ପାଇଁ ଲାଗୁ ହବ ଏବଂ ରାଜ୍ୟସଭା ଚାହିଁଲେ ଏ ଆଇନଟିକୁ ଆଉ 1 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିପାରିବ। ପିଲା ବୁଝିଲା? ନେକ୍ସଟ ଦେଖ, ଜରୁରୀ ପରିସ୍ଥିତି ସମୟରେ କଣ ହୁଏ? 250 ଧାରା ଅନୁସାରେ ସଂସଦ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ। ଏହି ଆଇନ ସାରା ଦେଶ ପାଇଁ ଲାଗୁ ହୁଏ। ପ୍ରସ୍ତୁତ ଆଇନଟି ଜରୁରୀ ପରିସ୍ଥିତି କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ ଆଇନ ବଳବତ୍ତର ହୁଏ। ତାମାନେ ଜରୁରୀ ପରିସ୍ଥିତି ଦେଇଛି 250 ଆର୍ଟିକଲ ଦେଇଛି। ଜରୁରୀକାଳୀନ ପରିସ୍ଥିତିରେ କଣ ହୁଏ ନା ସଂସଦ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ। ଆମେ ଜାଣିଛୁ ଯେ ଏମର୍ଜେନ୍ସି ପାୱାର ହଉଛି 3 ପ୍ରକାର। ଗୋଟେ ହଉଛି ନ୍ୟାସନାଲ ଏମର୍ଜେନ୍ସି, ଆଉ ଗୋଟେ ଷ୍ଟେଟ ଏମର୍ଜେନ୍ସି, ଆଉ ଗୋଟେ ହଉଛି ଫାଇନାନ୍ସିଆଲ ଏମର୍ଜେନ୍ସି। ନ୍ୟାସନାଲ ଏମର୍ଜେନ୍ସି 352 ଧାରା, ଷ୍ଟେଟ ଏମର୍ଜେନ୍ସି 356 ଧାରା, ଫାଇନାନ୍ସିଆଲ ଏମର୍ଜେନ୍ସି 360 ଧାରା। ତେବେ ଜରୁରୀକାଳୀନ ପରିସ୍ଥିତି ଦେଖାଦେଲେ ସଂସଦ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟ ଉପରେ ଲ କରିପାରିବ ଆଉ ଏହି ଯୋଉ ଆଇନଟି ଜରୁରୀ ପରିସ୍ଥିତି ଥିବା ପର୍ଯ୍ୟନ୍ତ ବଳବତ୍ତର ରହିବ। ନେକ୍ସଟ ପଏଣ୍ଟ ଦେଖ, ରାଜ୍ୟମାନଙ୍କ ଅନୁରୋଧ ଅନ୍ ଦ ରିକ୍ୱେଷ୍ଟ ଅଫ ମୋର ଦ୍ୟାନ 2 states କଣ ଦେଇଛି ନା ଦେଖ ପିଲାମାନେ କଣ ଦେଇଛି, ରାଜ୍ୟମାନଙ୍କ ଅନୁରୋଧ ଅନ୍ ଦ ରିକ୍ୱେଷ୍ଟ ଅଫ ମୋର ଦ୍ୟାନ 2 states ସମ୍ବିଧାନର 252 ଧାରା ଅନୁସାରେ 2 ବା ତତୋଧିକ ରାଜ୍ୟ ଯଦି ରାଜ୍ୟ ତାଲିକାଭୁକ୍ତ କୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରନ୍ତି, ନିଶ୍ଚିତ କଣ ହବ ନା ରାଜ୍ୟମାନଙ୍କ ଅନୁରୋଧକୁ ରକ୍ଷା କରି ସଂସଦ ସେହି ସମ୍ପୃକ୍ତ ରାଜ୍ୟମାନଙ୍କ ରାଜ୍ୟ ତାଲିକା ଉପରେ ଯେକୌଣସି ଆଇନ ବନେଇ ପାରିବ ବା ଲ ତିଆରି କରିପାରିବ ଯେହେତୁ ରାଜ୍ୟମାନେ ରିକ୍ୱେଷ୍ଟ କରିଛନ୍ତି। ନେକ୍ସଟ ଦେଖ ପିଲାମାନେ, ସନ୍ଧି ବା ଚୁକ୍ତିପତ୍ର। ସମ୍ବିଧାନର 253 ଧାରା ଅନୁସାରେ ବୈଦେଶିକ ସମ୍ପର୍କ ଚୁକ୍ତିପତ୍ରକୁ ସ୍ୱାକ୍ଷରିତ କରିବା ପାଇଁ ଯଦି ସଂସଦ ରାଜ୍ୟ ତାଲିକାଭୁକ୍ତ କୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିବାର ଆବଶ୍ୟକତା ଅନୁଭବ କରେ, ତାହେଲେ ସେ ରାଜ୍ୟ ତାଲିକାଭୁକ୍ତ ଆଇନ ଉପରେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ସଂସଦ ହିଁ ଲ ବନେଇ ପାରିବ। ଆର୍ଟିକଲ 2 ସମ୍ବିଧାନର 253 ଧାରା କଣ ଦେଇଛି, ଫରେନ ଏଗ୍ରିମେଣ୍ଟ ବା ଆପଣଙ୍କ ବୈଦେଶିକ ଚୁକ୍ତି। ତେଣୁ 253 ଧାରା କହୁଛି କଣ ପିଲାମାନେ ନା ବୈଦେଶିକ ଚୁକ୍ତି ବା ସମ୍ପର୍କକୁ ସ୍ୱାକ୍ଷରିତ କରିବା ପାଇଁ ଯଦି କୌଣସି ଆଇନର ଆବଶ୍ୟକତା ହୋଇଥାଏ ତାହେଲେ ସେ ସମ୍ପର୍କିତ ଆଇନ ସଂସଦ ରାଜ୍ୟ ତାଲିକାରୁ ହିଁ ପ୍ରଣୟନ କରିପାରିବ। ନେକ୍ସଟ ଦେଖ, ବିଲକୁ ସ୍ୱୀକୃତି ଆସେଣ୍ଟ ଟୁ ଦ ବିଲ୍। ସମ୍ବିଧାନର 200 ଧାରା ଅନୁସାରେ ରାଜ୍ୟ ବିଧାନମଣ୍ଡଳ ବା ବିଧାନସଭା ଦ୍ୱାରା ଗୃହୀତ କୌଣସି ସାଧାରଣ ବିଲକୁ ରାଜ୍ୟପାଳ ନିଜେ ସ୍ୱୀକୃତି ନ ଦେଇ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଥାନ୍ତି।
ସମ୍ବିଧାନର 201 ଧାରା ଅନୁସାରେ ରାଷ୍ଟ୍ରପତି ଏହି ବିଲ୍ ଉପରେ ନିଜର ସ୍ୱୀକୃତି ଦେଇପାରନ୍ତି କିମ୍ବା ସ୍ୱତନ୍ତ୍ର ଭିଟୋ ପାୱାର ପ୍ରୟୋଗ କରି ସେ ବିଲ୍ଟିକୁ ଅକାମୀ କରିଦେଇ ପାରନ୍ତି। ତାମାନେ ପିଲାମାନେ ଯେ ରାଜ୍ୟର ରାଜ୍ୟପାଳ କାହା ଦ୍ୱାରା ନିଯୁକ୍ତ ନା ରାଷ୍ଟ୍ରପତି। ରାଷ୍ଟ୍ରପତି ପ୍ରତି ରାଜ୍ୟର ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଥାନ୍ତି ଏବଂ ରାଜ୍ୟପାଳ କାହାର ଏକ ଅବିଚ୍ଛେଦ ଅଙ୍ଗ ବିଧାନ ମଣ୍ଡଳର। ତ ବିଧାନ ମଣ୍ଡଳରେ ଗୋଟେ ବିଲ୍ ପାସ୍ ହେଉଛି ତ ବିଲ୍ଟି ବିଧାନ ମଣ୍ଡଳରେ ପାସ୍ କେମିତି ହେବ ନା 2/3 ସଭ୍ୟଙ୍କ ସମର୍ଥନ ଫଳରେ। ତ ବିଲ୍ଟି ଆଇନର ମାନ୍ୟତା ଲାଭ କରିବା ପାଇଁ ରାଜ୍ୟପାଳ ନିକଟକୁ ପଠାଯିବ। ରାଜ୍ୟପାଳ ଦେଖିବେ ଏ ପ୍ରକାର ବିଲ୍ର ଉତ୍ତମ ବିଚାର ପାଇଁ ରାଜ୍ୟପାଳ କାହାକୁ ପଠାଇଦେବେ ରାଷ୍ଟ୍ରପତିଙ୍କୁ। ତ ରାଷ୍ଟ୍ରପତିଙ୍କ ପାଖରେ ଦୁଇଟି ବାଟ ଅଛି, ଆଇଦର ସେ ବିଲ୍କୁ ପାସ୍ କରିବେ ମାନେ ଅନୁମୋଦନ କରିବେ ଯାହାର ପରିଚୟ ଆଇନ ହବ କିମ୍ବା ଭିଟୋ ପାୱାରକୁ ୟୁଜ କରିକି ସେ ବିଲ୍ଟିକୁ ଅକାମୀ କରିଦେଇ ପାରିବେ। ତ ଆଜିର ଏହି କ୍ଲାସରେ ଆମେ ଡିସ୍କସନ କଲୁ କେନ୍ଦ୍ର ରାଜ୍ୟ ମଧ୍ୟରେ ଗଢି ଉଠିଥିବା ବ୍ୟବସ୍ଥାପିକା ସମ୍ପର୍କ ଏବଂ ଏ ସମ୍ପର୍କରେ ଆମେ ତର୍ଜମା କରି ନଜର କଲୁ ଯେ କେନ୍ଦ୍ର ସରକାର ବା ସଂସଦ କେତେ ଗୁଡ଼ିଏ ସ୍ୱତନ୍ତ୍ର ପରିସ୍ଥିତିରେ ରାଜ୍ୟ ସରକାରଙ୍କ ରାଜ୍ୟ ତାଲିକା ଉପରେ ଆଇନ ପ୍ରଣୟନ କରିବା ନଜିର ଅଛି। ଯେପରି ମୁଁ ଆଶା କରିବି ଆଜିର କ୍ଲାସରେ ଯେଉଁ କ୍ୱେଶ୍ଚିନ୍ ବା ପ୍ରସଙ୍ଗକୁ ନେଇକି ଡିସ୍କସନ କରାଗଲା ତାହା ତମକୁ କ୍ଲାରିଫାଇ ଦେଇଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।